କେବେ ଭାବିଛନ୍ତି ଆମେ ସମସ୍ତେ ମାନେ ଗୋଟିଏ ଗଛ, ଗୋଟିଏ ପଶୁ କିମ୍ବା ଆମେ ନିଜେ ଆମେ ସବୁ କେଉଁଥିରେ ତିଆରି? ଆମ ଜୀବନର ସବୁଠୁ ଛୋଟ କିନ୍ତୁ ସବୁଠାରୁ ଶକ୍ତିଶାଳୀ ଜିନିଷଟା ହେଉଛି କୋଷ। ତେବେ ଆସନ୍ତୁ ଆଜି ଏ କୋଷର ରହସ୍ୟମୟ ଦୁନିଆ ଭିତରେ ଟିକେ ବୁଲି ଆସିବା। ଆଚ୍ଛା, ଗୋଟେ କଥା କୁହନ୍ତୁ ତ, ଗୋଟିଏ ଏତେ ବଡ଼ ଗଛ, ଗୋଟିଏ ଛୋଟିଆ ପିମ୍ପୁଡ଼ି ଆଉ ଆମ ଭଳି ମଣିଷ, ଏମାନଙ୍କ ଭିତରେ ସମାନ କ'ଣ ଥାଇପାରେ? ଦେଖିବାକୁ ଗଲେ ତ ସବୁ ପୂରାପୂରି ଅଲଗା, ହେଲେ ସେମାନଙ୍କ ଭିତରେ ଗୋଟିଏ ବହୁତ ବଡ଼ ସମାନତା ଲୁଚିକି ଅଛି। କ'ଣ ସେଇଟା? ଆଉ ସେଇ ଆଶ୍ଚର୍ଯ୍ୟଜନକ କଥାଟା ହେଉଛି ସେମାନେ ସମସ୍ତେ କୋଷରେ ତିଆରି। ହଁ, ଠିକ୍ ଯେମିତି ହଜାର ହଜାର ଇଟାକୁ ଯୋଡ଼ି ଗୋଟେ ଘର ତିଆରି ହୁଏ, ଠିକ୍ ସେମିତି ଆମ ଶରୀର ଆଉ ଦୁନିଆର ସବୁ ଜୀବ ଏଇ ଛୋଟ ଛୋଟ କୋଷକୁ ନେଇ ଗଢ଼ା। ତେବେ ଆଜିର ଏହି ଯାତ୍ରାରେ ଆମେ କ'ଣ ସବୁ ଦେଖିବା? ପ୍ରଥମେ ବୁଝିବା ଜୀବନର ମୂଳଦୁଆର ବିଷୟରେ, ତାପରେ ଶୁଣିବା କୋଷ ଆବିଷ୍କାରର ମଜାଦାର କାହାଣୀ, ଜାଣିବା ଏକକୋଷୀ ଓ ବହୁକୋଷୀ କାହାକୁ କୁହନ୍ତି, ଆଉ ଶେଷରେ କୋଷ ଭିତରେ କ'ଣ ସବୁ ରହସ୍ୟ ଲୁଚିଛି ତାହା ଦେଖିବା। ତାହେଲେ ଚାଲନ୍ତୁ ଆମ ଯାତ୍ରାର ପ୍ରଥମ ପାଦ ଆଗକୁ ବଢ଼ାଇବା। ଜୀବନର ଏହି ମୂଳଦୁଆ ମାନେ ଏହି କୋଷଟା ପ୍ରକୃତରେ କ'ଣ? ଯଦି ଏକଦମ ସହଜ ଭାଷାରେ କହିବା, ତାହେଲେ କୋଷ ହେଉଛି ଜୀବନର ସବୁଠାରୁ ଛୋଟ ୟୁନିଟ୍ ଯିଏ କାମ କରିପାରେ। ମାନେ ଏଇଟା ହିଁ ଆମ ଶରୀରକୁ ଗଢ଼େ ଆଉ ଶରୀରକୁ ଚଲେଇବା ପାଇଁ ଯାହା ସବୁ କାମ ଦରକାର ସେସବୁ ବି କରେ। ଯେମିତି ଗୋଟେ କାର୍ ଇଞ୍ଜିନ୍ ବିନା ଚାଲିପାରିବନି, ସେମିତି କୋଷ ବିନା ଜୀବନ ବିଷୟରେ ଭାବିବା ବି ଅସମ୍ଭବ। କିନ୍ତୁ ଏତେ ଗୁରୁତ୍ୱପୂର୍ଣ୍ଣ ଜିନିଷଟାକୁ କିଏ ଆଉ କେମିତି ଖୋଜି ବାହାର କଲା? ଜାଣିଛନ୍ତି, ଏହାର କାହାଣୀଟା କୌଣସି ରୋମାଞ୍ଚକର ଗୁପ୍ତଚର କାହାଣୀଠାରୁ କମ୍ ନୁହେଁ। କାହାଣୀଟା ଆରମ୍ଭ ହୋଇଥିଲା 1665 ମସିହାରେ। ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ ଗଛର କର୍କକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲେ ଆଉ ତାଙ୍କୁ ମହୁଫେଣା ଭଳି ଛୋଟ ଛୋଟ କୋଠରୀ ଦେଖାଗଲା। ସେ ହିଁ ଏହାର ନାଁ ଦେଲେ ସେଲ୍ ବା କୋଷ। ବହୁତ ବର୍ଷ ପରେ ରବର୍ଟ ବ୍ରାଉନ୍ କୋଷ ଭିତରେ ନ୍ୟଷ୍ଟିକ ଆବିଷ୍କାର କଲେ। ଏହା ଗୋଟେ ବହୁତ ବଡ଼ ସଫଳତା ଥିଲା। ତାପରେ ସ୍ଲାଇଡେନ୍ ଆଉ ସ୍ୱାନ୍ ମିଶି କହିଲେ ଯେ ଦୁନିଆର ସବୁ ଜୀବ କୋଷରେ ହିଁ ତିଆରି। ଆଉ ଶେଷରେ ରୁଡଲ୍ଫ ଭିର୍ଚୋ ଆସି ଏହି କାହାଣୀରେ ଏକ ନୂଆ ମୋଡ଼ ଦେଲେ। ସେ କହିଲେ ସବୁ ନୂଆ କୋଷ ପୁରୁଣା କୋଷରୁ ହିଁ ତିଆରି ହୁଅନ୍ତି। ବାସ୍, ଏହି କଥାଟି ବିଜ୍ଞାନ ଦୁନିଆକୁ ପୁରା ବଦଳାଇ ଦେଲା। ତେବେ ଏକଥା ତ ସ୍ପଷ୍ଟ ହୋଇଗଲା ଯେ ସବୁ ଜୀବ କୋଷରେ ତିଆରି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, କ'ଣ ସବୁ ଜୀବଙ୍କ ଶରୀରରେ ଆମ ଭଳି କୋଟି କୋଟି କୋଷ ଥାଏ? ନା କିଛି ଜୀବ ଏମିତି ବି ଅଛନ୍ତି ଯିଏ ମାତ୍ର ଗୋଟିଏ କୋଷରେ ବଞ୍ଚିପାରନ୍ତି? ଚାଲନ୍ତୁ ଜାଣିବା। ଜୀବମାନେ ମୁଖ୍ୟତଃ ଦୁଇ ପ୍ରକାରର। ପ୍ରଥମେ ହେଲେ ଏକକୋଷୀ ଜୀବ, ଯେମିତିକି ଆମିବା। ସେମାନେ ହେଉଛନ୍ତି ୱାନ୍ ମ୍ୟାନ୍ ଆର୍ମି, ମାନେ ଗୋଟିଏ ହିଁ କୋଷ, ଆଉ ସେଇ କୋଷ ହିଁ ତାଙ୍କର ସବୁ କିଛି କରେ, ଖାଇବା, ନିଶ୍ୱାସ ନେବା, ସବୁ କିଛି। ଅନ୍ୟପଟେ ଆମେ ମଣିଷ କିମ୍ବା ଗଛ ଭଳି ଜୀବ ହେଉଛେ ବହୁକୋଷୀ। ଆମ ଶରୀର ଗୋଟେ ବଡ଼ କମ୍ପାନୀ ଭଳି, ଯେଉଁଠି ଲକ୍ଷ ଲକ୍ଷ କୋଷ ଅଛନ୍ତି ଆଉ ସମସ୍ତେ ମିଶି କାମ କରନ୍ତି। ଆଉ ଏଇ ବହୁକୋଷୀ ଜୀବଙ୍କ ପାଖରେ ଗୋଟେ ବଢ଼ିଆ ସିଷ୍ଟମ ଅଛି, ଯାହାକୁ କୁହାଯାଏ ଶ୍ରମ ବିଭାଜନ। ଏହାର ମାନେ ହେଲା ପ୍ରତ୍ୟେକ କୋଷର ଗୋଟେ ଫିକ୍ସ କାମ ଅଛି, ଏକଦମ ଗୋଟେ ଫୁଟବଲ ଟିମ୍ ଭଳି। ଜଣେ ଗୋଲ୍ ରଖିବ ଆଉ ଜଣେ ଗୋଲ୍ କରିବ। ସମସ୍ତେ ନିଜ ନିଜ କାମ ଠିକ୍ରେ କଲେ ପୁରା ଟିମ୍ ଜିତେ। ଠିକ୍ ସେମିତି ଆମ ଶରୀରର ସବୁ କାମ ସୁରୁଖୁରୁରେ ଚାଲେ। ଉଦାହରଣ ଭାବରେ ଆମର ଯେଉଁ ପେଶୀ କୋଷ ଅଛି, ସେଗୁଡ଼ିକ ସଙ୍କୁଚିତ ହୋଇ ଆମକୁ ଚଲାବୁଲା କରିବାରେ ସାହାଯ୍ୟ କରେ। ସେହିପରି ସ୍ନାୟୁ କୋଷଗୁଡ଼ିକ ଲମ୍ବା ତାର ଭଳି, ଯାହା ମସ୍ତିଷ୍କରୁ ମେସେଜ ନେଇ ଶରୀରର କୋଣ ଅନୁକୋଣକୁ ପଠାଏ। ଏମିତି ଭିନ୍ନ ଭିନ୍ନ କୋଷ ମିଶି ଏକାଠି ଟିମ୍ ୱାର୍କ କରନ୍ତି ଆଉ ଆମ ଶରୀରକୁ ଚଲାନ୍ତି। ଏପର୍ଯ୍ୟନ୍ତ ଆମେ କୋଷର ବାହାର ଦୁନିଆ ଦେଖିଲେ। ହେଲେ ଏହା ଭିତରେ କ'ଣ ଅଛି? କ'ଣ ଏହା ଗୋଟେ ଖାଲି ବାକ୍ସ, ନା ଏହା ଭିତରେ ଗୋଟେ ପୁରା କାରଖାନା ଚାଲିଛି? ଆସନ୍ତୁ ଏଇ ଛୋଟ କାରଖାନା ଭିତରେ ପଶି ଦେଖିବା। ଆରେ ବାଃ, ଦେଖନ୍ତୁ ତ କୋଷ ଭିତରଟା। ଏଇଟା ତ ଆଦୌ ଖାଲି ନୁହେଁ। ଏହା ଭିତରେ କେତେ ଛୋଟ ଛୋଟ ଜିନିଷ ଅଛି ଯାହାକୁ କୋଷ ଅଙ୍ଗିକା କୁହାଯାଏ। ଆଉ ମଜା କଥା ହେଉଛି, ଏମାନଙ୍କ ଭିତରୁ ପ୍ରତ୍ୟେକର ଗୋଟେ ଗୋଟେ ସ୍ୱତନ୍ତ୍ର କାମ ଅଛି। ଭିତରର ଗଠନ ହିସାବରେ କୋଷକୁ ମୁଖ୍ୟତଃ ଦୁଇ ଭାଗରେ ବଣ୍ଟା ଯାଇପାରେ। ପ୍ରଥମଟି ହେଲା ପ୍ରାକ୍ ନ୍ୟୁଷ୍ଟ୍ରିୟ କୋଷ। ଏହାକୁ ଆମେ ଗୋଟେ ଷ୍ଟୁଡିଓ ଆପାର୍ଟମେଣ୍ଟ ଭଳି ଭାବିପାରିବା, ଯେଉଁଠି ସବୁ ଜିନିଷ ଗୋଟେ ରୁମ୍ରେ ହିଁ ଥାଏ। ଏଥିରେ କୌଣସି ସୁସଂଗଠିତ ନ୍ୟୁଷ୍ଟି ନଥାଏ। କିନ୍ତୁ ଦ୍ୱିତୀୟଟି ସୁନ୍ୟୁଷ୍ଟ୍ରିୟ କୋଷ, ଏକ ବଡ଼ କୋଠା ଭଳି। ଏହାର ଗଠନ ଜଟିଳ ଏବଂ ଏଥିରେ ଗୋଟେ ସ୍ପଷ୍ଟ ନ୍ୟୁଷ୍ଟି ଥାଏ, ମାନେ ଗୋଟେ ଅଲଗା ମେନ୍ ଅଫିସ୍। ହେଲେ ଏତେ ସବୁ ଭିତରେ ବି ପ୍ରାୟ ସବୁ କୋଷରେ ତିନୋଟି ମୁଖ୍ୟ ଅଂଶ ନିଶ୍ଚୟ ଥାଏ। ସେମାନେ ହେଲେ କୋଷର ତିନି ମୁଖ୍ୟ ସଦସ୍ୟ: କୋଷ ଝିଲ୍ଲି, କୋଷ ଜୀବକ ଏବଂ ନ୍ୟଷ୍ଟି। ପ୍ରଥମେ ଆସିଲା କୋଷ ଝିଲ୍ଲି, ଯାହା କୋଷର ସୁରକ୍ଷା କବଚ। ଏହା ଏକଦମ ସିକ୍ୟୁରିଟି ଗାର୍ଡ ଭଳି କାମ କରେ।
କିଏ ଭିତରକୁ ଯିବ କିଏ ବାହାରକୁ ଆସିବ ସବୁ ନିଷ୍ପତ୍ତି ଏଇ ନିଏ। ଏହାର ଅନୁମତି ବିନା କିଛି ବି ହୋଇପାରିବ ନାହିଁ। ଏବେ କୋଷ ଭିତରେ ଦେଖନ୍ତୁ, ଏଠି ଜେଲି ଭଳି ଯେଉଁ ତରଳ ପଦାର୍ଥ ଅଛି ତାହା ହେଉଛି କୋଷ ଜୀବକ। ଏହା ହେଉଛି କାରଖାନାର ସେହି ମୁଖ୍ୟ ଜାଗା ଯେଉଁଠି ସବୁ କାମ ହୁଏ। ଜୀବନ ପାଇଁ ଦରକାରୀ ଅଧିକାଂଶ ରାସାୟନିକ ପ୍ରକ୍ରିୟା ଏଇଠି ହିଁ ଘଟେ। ଆଉ ଶେଷରେ ଆସେ କୋଷର ବ୍ରେନ୍ ବା ମସ୍ତିଷ୍କ ନ୍ୟୁସ୍ଟି। ଏହା ହେଉଛି କଣ୍ଟ୍ରୋଲ ସେଣ୍ଟର। ଏହା ଭିତରେ ଆମ ଶରୀରର ପୁରା ବ୍ଲୁପ୍ରିଣ୍ଟ ଥାଏ। ଆମେ କେମିତି ଦେଖାଯିବା, ଆମର ସ୍ୱଭାବ କ'ଣ ହେବ, ସବୁକିଛିର ନିର୍ଦ୍ଦେଶ ଏଇଠୁ ହିଁ ଆସେ। ଏହା ହେଉଛି କାରଖାନାର ମେନ୍ ଅଫିସ୍, ଯେଉଁଠୁ ପୁରା କାରଖାନା ନିୟନ୍ତ୍ରିତ ହୁଏ। ତେବେ ଶେଷରେ ଗୋଟିଏ କଥା ଭାବିବା ପାଇଁ ଛାଡ଼ିଯାଉଛି। ଯଦି ପୃଥିବୀର ପ୍ରତ୍ୟେକ ଜୀବ, ସେ ବିଶାଳ ଗଛ ହେଉ କି ଆମେ ମଣିଷ, ସମସ୍ତଙ୍କ ଯାତ୍ରା ଯଦି ଗୋଟିଏ କୋଷରୁ ହିଁ ଆରମ୍ଭ ହୋଇଛି, ତେବେ ଏହା ଆମକୁ ସମସ୍ତ ଜୀବନର ଉତ୍ପତ୍ତି ବିଷୟରେ କ'ଣ ସୂଚନା ଦେଉଛି? ଏହା କ'ଣ ଏହି କଥା କହୁନାହିଁ ଯେ ଆମେ ସମସ୍ତେ କେଉଁଠି ନା କେଉଁଠି ଗୋଟିଏ ମୂଳରୁ ହିଁ ଆସିଛୁ? ଏହା ଉପରେ ଟିକେ ଭାବିବେ।